ପିଲାମାନେ ବର୍ତ୍ତମାନ ଆମେ ପଢ଼ିବା ଆମ ଷଷ୍ଠ କ୍ଲାସ୍ର କ'ଣ ସାହିତ୍ୟ ବହିର ହେଲା ବର୍ଷା ପ୍ରଥମ ବିଷୟ ବର୍ଷାର ଅଭ୍ୟାସ ପ୍ରଶ୍ନପତ୍ର। ତାହେଲେ 1 ନମ୍ବର ପିଲାମାନେ ଦେଇଛି କରେ ବର୍ଷରେ କେତୋଟି ଋତୁ ଆସେ? ତାହେଲେ ବର୍ଷରେ 6ଟି ଋତୁ ଆସେ। ଖରେ କ'ଣ ଦେଲା ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ତାପରେ ପିଲାମାନେ ଗରେ ଦେଖିବା ଗରେ ଆମକୁ ଦେଲ ମେଘମାନେ କେଉଁଠାରେ ମିଳିତ ହୁଅନ୍ତି? ମେଘମାନେ ଶୂନ୍ୟରେ ମିଳିତ ହୁଅନ୍ତି। ଘରେ କ'ଣ ଦେଲା ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ 8 ମାସ ଉତ୍ତପ୍ତ ଥିଲା। ଅରେ ଆମକୁ ଦେଲା ଖଦ୍ୟୋତ କେତେବେଳେ ଉଡ଼ି ବୋଲେ? ଖଦ୍ୟୋତ ସନ୍ଧ୍ୟା ସମୟରେ ଉଡ଼ି ବୁଲେ। ଏ ଥିଲା 1 ନମ୍ବର। ବର୍ତ୍ତମାନ ଯିବା ଆମେ 2 ନମ୍ବର। 2 ନମ୍ବର ପିଲାମାନେ ଦେଇଛି କରେ ଉତ୍ତର ଲେଖ। ମେଘମାଳ କିପରି ଭାବରେ ଜଳ ବର୍ଷା କଲେ? ମେଘମାଳ ଘୋର ଶବ୍ଦରେ ଗର୍ଜନ କରି ଜଳ ବର୍ଷା କଲେ। ଖରେ ଦେଲା ଗର୍ଜନ୍ତି ଆବରୀଣ ପାଣି। ଏଠାରେ କିଏ ଗର୍ଜିବା କଥା କୁହାଯାଇଛି? ଏଠାରେ ବେଙ୍ଗମାନେ ଗର୍ଜିବା କଥା କୁହାଯାଇଛି। ତାପରେ ଗରେ ଦେଲା ଆମକୁ ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି? କବିତାରେ ପୃଥିବୀକୁ ରାଜା ବୋଲି କୁହାଯାଇଛି। ତାପରେ ଘର ଦେଖିବା ଘରେ ଆମକୁ କ'ଣ ଦେଇଛି? ବର୍ଷା ଋତୁର ସକଳ ଋତୁଙ୍କର ସାର ବୋଲି କବି କାହାକୁ କହିଛନ୍ତି? ବର୍ଷା ଋତୁରେ ଧରଣୀର ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହୋଇଥିବା ଯୋଗୁଁ ଏହାକୁ ସକଳ ଋତୁଙ୍କର ସାର ବୋଲି କବି କହିଛନ୍ତି। ମୋର ଦେଇଛି ମୟୂର କାହାକୁ ଚାହିଁ ନୃତ୍ୟ କରେ? ମୟୂର ମେଘକୁ ଚାହିଁ ନୃତ୍ୟ କରେ। 3 ନମ୍ବର ପିଲାମାନେ ସରଳ ଭାଷାରେ ବୁଝାଇ ଲେଖ। କର ଦେଲା ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ତାହେଲେ ମହିମଣ୍ଡଳ ପ୍ରଥମଟା ଲେଖିଦେବ ଡଟ ଦେଇକି ତାପରକୁ ହୋଇ ଲେଖିବ। ପ୍ରଥମ ଥର ପାଇଁ ସରଳାର୍ଥ ଲେଖୁଛ ତେଣୁ ତାକୁ ଦେଖି ଚାହିଁକି ଲେଖିବ ହେଲା। ପ୍ରଥମେ ଆମେ ଲେଖିବା କ'ଣ କବି ପରିଚୟ। ଏହି ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ବର୍ଷା କବିତାରୁ ଆସିଅଛି। ଏହି ପ୍ରସଙ୍ଗରେ କବି ଜଗନ୍ନାଥ ଦାସ ବର୍ଷା ଋତୁରେ ବୃଷ୍ଟିପାତ ବିଷୟରେ ବର୍ଣ୍ଣନା କରିଛନ୍ତି ହେଲା। ଗ୍ରୀଷ୍ମ ଋତୁ ପରେ ଧରଣୀକୁ ଆଗମନ କରିଛି ବର୍ଷା ଋତୁ। ସବୁ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ବର୍ଷା ଋତୁର ଆଗମନ ଫଳରେ ଧରଣୀ କ'ଣ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହୋଇଯାଇଛି। ଶୂନ୍ୟରେ ମେଘମାଳା ସଞ୍ଚରିତ ହୋଇ ବିଜୁଳି ଶବ୍ଦ ସହିତ ବୃଷ୍ଟିପାତ କରିଛି। କବିଙ୍କ ବର୍ଣ୍ଣନାରେ ସତେ ଯେଭଳି ଗ୍ରୀଷ୍ମ ତାପିତ ପୃଥିବୀର ଦୁଃଖକୁ ବୁଝିପାରି ମେଘ ଜଳଦାନ କରି ତାକୁ ପରିତୃପ୍ତ କରାଇଛି। ପ୍ରସଙ୍ଗଟି ମନଛୁଆଁ ଅଟେ। ବୁଝିଲା। ତାପରେ ଖରେ ପିଲାମାନେ ଆମେ ଦେଖିବା ଖରେ କ'ଣ ଦେଲା ଅଳପ ନଦୀଏ ପୁରିଲେ ଲହରୀ ମୋତେ ଉଛୁଳିଲେ। ପିଲାମାନେ ମୁଁ ଏଠି ଲେଖିଦେଇଛି ହେଲା। ତମେ ସରଳାର୍ଥ ବର୍ତ୍ତମାନ ଲେଖିବ। ଆମର ଏଥିରେ କିଛି ବିଷୟ ବୁଝିଲେ ଏଇଟା ଲେଖିପାରିବା ହେଲା। ତାକୁ ମନକୁ ମନ ଲେଖିବ ବିଷୟଟିକୁ ବୁଝିବ। ଇଏ ହେଲା ସରଳାର୍ଥ। ତାପରେ ଗରେ ମଧ୍ୟ ସରଳାର୍ଥ ସେମିତି ଦେଇଛି। ଗରେ କ'ଣ ଦେଲା ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାଙ୍କ ପ୍ରାୟ ଦିଶେ ମହି। ସେଇଭଳି ଲେଖିବ କବି ପରିଚୟ ଲେଖିବ। ତାପରେ ସାରାଂଶ ବୁଝିଲା। ସାରାଂଶ ଲେଖିଲ ଇଏ ହେଲା ସରଳାର୍ଥ ଏଇଭଳି ଲେଖିବ। ତାପରେ ଆମେ ଯିବା ସର୍ଟ କୋଶ୍ଚିନ୍ ପଢ଼ିବା। 4 ନମ୍ବର ଆମକୁ ଦେଲା 4 ନମ୍ବର ଦେଇଛି ନିମ୍ନଲିଖିତ ପଦ୍ୟାଂଶରେ ଖାଲି ଥିବା ସ୍ଥାନକୁ ବହି ଦେଖ ଓ ପୂରଣ କର। ପିଲାମାନେ ଦେଖ ପ୍ରାଣୀ ଜୀବନ କ'ଣ? ପ୍ରାଣୀ ଜୀବନ କ'ଣ ହବ କହିଲା ଦେଖିବା ଏଇଠି ପ୍ରାଣୀ ଜୀବନ ଚଳ ରାଶି କରୁଣା ଚିତ୍ତରେ ବରସି। ସେମିତି ଖରେ କ'ଣ ନାନା ପ୍ରକାର ଶସ୍ୟ ରାଶି ପୂରିତ ମହି ଦିଶି। ତାପରେ ପିଲାମାନେ 5 ନମ୍ବର ଯିବା। 5 ନମ୍ବର ଆମକୁ ସେଇଭଳି କ'ଣ ଦେଇଛି? ଏହି କବିତାରେ ସୂର୍ଯ୍ୟ ଓ ପୃଥିବୀ ଶବ୍ଦ ପାଇଁ ଅନ୍ୟ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇଛି ତାହାକୁ ଲେଖ ହେଲା। ସୂର୍ଯ୍ୟ ପାଇଁ ରବି ପୃଥିବୀ ପାଇଁ ମହି ଶବ୍ଦ ବ୍ୟବହାର କରାଯାଇଛି। ପିଲାମାନେ ତାପରେ 6 ନମ୍ବର ଦେଇଛି ବରଷ ଶବ୍ଦର ଗଦ୍ୟ ରୂପ ହେଉଛି ବର୍ଷା। ସେହିଭଳି ଏମାନଙ୍କର ଗଦ୍ୟ ରୂପ ଲେଖିବା। ଶବଦର ଶବ୍ଦ ଗରଳିର ଗର୍ଜି ବରଷିର ବର୍ଷ ଗ୍ରୀଷ୍ମର ଗ୍ରୀଷ୍ମ ତପଚର ତପ୍ତ ଅଳପର ଅଳ୍ପ। ତାପରେ ପିଲାମାନେ ଆମକୁ 7 ନମ୍ବର ଦେଲା ଯେ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ସୂଚାଉଥିବା ଶବ୍ଦକୁ ବନ୍ଧନୀ ମଧ୍ୟରୁ ବାଛି ଲେଖ ହେଲା। ମଞ୍ଚପୁର ମଞ୍ଚପୁର ଅର୍ଥ ହେଲା ମର୍ତ୍ତ୍ୟପୁର। ଭୁଞ୍ଜରୀ ଭୋଗ କରନ୍ତି। ମଣ୍ଡୁକ ବେଙ୍ଗ
बुझेगा निशामुख निशामुख रहा संध्या बेल 8 नंबर तापरे 8 को जेपरी अष्ट कह जाए सेहीपरी 9 को नव 7 को सप्त 6 को षष्ठ 11 को एकादश बोली कह जाए तापरे 9 नंबर पिला माने प्रत्येक धाड़ी रे 3टी एक जातीय शब्द सहित गोटे भिन्न जातीय शब्द मिसी रही भिन्न जातीय शब्द को चिन्हट कर देखिए वर्षा बिजुली गिरीशख पवन ये पिला ना गिरीशख हूँ भिन्न मंडल मयूर छतु खद्योत एटा छतु है आमर भिन्न बुझेगा एतिक पिला आमर बहिर प्रश्न उत्तर थिला सरीगला।